ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭୀମସେନ ପଣ୍ଡା। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟିଆ ଗପ। ଗପଟିର ତ ନାଁ ଦେଇନି। ଆପଣମାନେ କମେଣ୍ଟ ବକ୍ସରେ ଏଇ ଗପଟିର ନାଁ କ'ଣ ରଖିବେ ନିଜେ ଡିସାଇଡ଼୍ କରି ରଖିବେ। କମଳ ଜଣେ 19 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର। ସେ ବ୍ରହ୍ମପୁରରେ ଗୋଟିଏ ଇଞ୍ଜିନିୟରିଂ କଲେଜରେ ପଢ଼େ। ତା ଗାଁ ବ୍ରହ୍ମପୁର ଠାରୁ 80 କିଲୋମିଟର ଦୂରରେ ଗହଙ୍ଗୁ। କମଳ ବ୍ରହ୍ମପୁରରେ ଦୀର୍ଘ 5 ବର୍ଷ ହେଲା ରହି ଆସିଲାଣି। ସେ ଯୁକ୍ତ 2 ମଧ୍ୟ ବ୍ରହ୍ମପୁରର ଏକ କଲେଜରେ କରିଥିଲା, କିନ୍ତୁ ଭାଗ୍ୟରେ ନଥିଲେ କିଏ ବା କ'ଣ କରିବ। ସେ ଯୁକ୍ତ 2ରେ କମ୍ ମାର୍କ ରଖି ପାସ୍ କଲା। ଇଞ୍ଜିନିୟରିଂରେ ଆକୃଷ୍ଟ ନଥିଲେ ସୁଦ୍ଧା ବାଧ୍ୟ ହୋଇ ଇଞ୍ଜିନିୟରିଂ କଲା। ଇଞ୍ଜିନିୟରିଂରେ ଯେବେଠାରୁ ନାମ ଲେଖାଇଲା ସେ ଘରର କାହା ସହିତ ବି ଯୋଗାଯୋଗରେ ରହିଲା ନାହିଁ। ଦୀର୍ଘ 3 ବର୍ଷ ପରେ ଇଞ୍ଜିନିୟରିଂ ସାରି ଘରକୁ ଫେରୁଥାଏ। ଜଙ୍ଗଲିଆ ରାସ୍ତା। ହଠାତ୍ ପଛରୁ ଶୁଭିଲା, କମଳ, ଏ କମଳ, କେବେ ଆସିଲ? କମଳର ଦେହ ଶ୍ରୀହରି ଉଠିଲା। ସେ ପଛକୁ ବୁଲି ଦେଖେ ତ କେହି ନାହିଁ। ଥୁଣ୍ଟା ବରଗଛଟିଏ। କମଳ ପରୀକ୍ଷା ସାରି 4ଟାରେ ବସ୍ ଧରିଲା। ସେଥିପାଇଁ ସେତେବେଳେ ସମୟ 7ଟା ପାଖାପାଖି ହୋଇଯାଇଥିଲା। କମଳକୁ ସେହି ଡାକଟି ଖୁବ୍ ଚିହ୍ନା ଚିହ୍ନା ଲାଗିଲା। ଇଏ ତ ଆକାଂକ୍ଷାର ସ୍ୱର ପରି ଲାଗୁଛି, କିନ୍ତୁ କାହିଁ କିଏ ତ ଏଠି ନାହିଁ। ସେ ଭାବିଲା, ବୋଧେ ଇଏ ହେଲା ତା ମନର ଭ୍ରମ। ଆକାଂକ୍ଷା ହେଉଛି ସେହି ଗ୍ରାମର ଚୌଧୁରୀ ବାବୁଙ୍କର ସାନ ଝିଅ। ଦେଖିବାକୁ ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ସେ ଛୋଟବେଳୁ କେମିତି କେଜାଣି କମଳକୁ ନିଜ ଜୀବନ ସାଥୀ ଭାବରେ ବାଛି ନେଇଥିଲା। କମଳ ଓ ଆକାଂକ୍ଷା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। 10ମ ପର୍ଯ୍ୟନ୍ତ ଦୁହେଁ ଗୋଟିଏ ସ୍କୁଲରେ ପଢ଼ୁଥିଲେ। କମଳ ଓ ପାରିବାରିକ ସ୍ଥିତି ଟିକେ ଗରିବ ଥିଲା କମଳର। ସେଥିପାଇଁ ଚୌଧୁରୀ ବାବୁ ଝିଅ ଆକାଂକ୍ଷାକୁ କମଳ ସହିତ ମିଶିବା ପାଇଁ ବାରଣ କରୁଥିଲେ। ହେଲେ କ'ଣ ହବ, ସଚ୍ଚା ପ୍ରେମରେ କିଏ ବା କାହାଠୁ ଅଲଗା ହୋଇ ରହିପାରିବ। ଯୁକ୍ତ 2ରେ କମଳ ଓ ଆକାଂକ୍ଷା ଦୁହିଁଙ୍କ ଠାରୁ ଅଲଗା ହୋଇଗଲେ। କମଳ ବ୍ରହ୍ମପୁରରେ ଏକ ଆବାସିକ ମହାବିଦ୍ୟାଳୟରେ ନାମ ଲେଖାଇଲା। ସେହିପରି ଆକାଂକ୍ଷା ପାଖ କଲେଜରେ ନାମ ଲେଖାଇଲା। କିନ୍ତୁ ଏବେ ବି ତାଙ୍କ ପ୍ରେମ ସେହିପରି ଅତୁଟ ରହିଲା। ହେଲେ ଏବେ 3 ବର୍ଷ ହେଲା ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇ ରହିଛନ୍ତି। କିଏ କାହାକୁ ଦେଖି ନାହାନ୍ତି। ଆଜି ପଛରୁ ଏପରି ସ୍ୱର ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଥିଲା କମଳ। କିଛି ବାଟ ଗଲା ପରେ ପୁଣି ଶୁଭିଲା, ସତରେ ତମେ ମୋତେ ଭୁଲିଗଲ କମଳ? ମୁଁ ତୁମ ଆକାଂକ୍ଷା। ଆଜି ତୁମ ଅପେକ୍ଷାରେ ଏଠି ଜଗି ରହିଛି। ଏଥର କିନ୍ତୁ କମଳ ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲା। ଡରି ଡରି ପଛକୁ ଚାହିଁଲା। ଦେଖିଲା ସତରେ ଆକାଂକ୍ଷା ଠିଆ ହୋଇଛି। ସେତେବେଳେ ସମୟ ପାଖାପାଖି 7:30 ହେବ। ଗୋଟିଏ ଝିଅକୁ ଏକାକୀ ଦେଖି ତା ପାଦ ତଳୁ ମାଟି ଖସିଗଲା ପରି ଲାଗୁଥିଲା। ସେ ଭାବୁଥିଲା, ଏତେ ରାତିରେ ଆକାଂକ୍ଷା ଏଠି କ'ଣ କରୁଛି। ମନରେ ଦମ୍ଭ ବାନ୍ଧିଲା। ଆକାଂକ୍ଷା ପାଖକୁ ଯାଇ କହିଲା, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ଆକାଂକ୍ଷା କହିଲା, ଶୁଣିଲି ତୁମେ ଘରେ ରାଗିକି ବ୍ରହ୍ମପୁର ଚାଲି ଯାଇଛ। ତୁମକୁ ବୁଝାଇବା ପାଇଁ ଆସିଲି, କିନ୍ତୁ ଦେଖିଲି ତ ତୁମେ ଘରକୁ ଫେରି ଆସୁଛ। ହଉ ଚାଲ ମିଶିକି ଯିବା। ଆକାଂକ୍ଷାର କଥାବାର୍ତ୍ତାରେ ଟିକିଏ ପରିବର୍ତ୍ତନ ପରିଲକ୍ଷିତ କରୁଥିଲା କମଳ, କିନ୍ତୁ କିଛି କହିଲା ନାହିଁ। ଆକାଂକ୍ଷା ଆଗରେ ଆଗରେ ଚାଲିଲା। ପଛରେ ଧୀରେ ଧୀରେ ଯାଉଥାଏ କମଳ। ଗାଁ ଭିତରକୁ ଚାଲି ଆସିଲେ ଜଣେ। ଏବେ ଦୁହେଁ ଅଲଗା ହେବାକୁ ପଡ଼ିବ, କାରଣ କମଳ ଓ ଆକାଂକ୍ଷାର ସାହି ଅଲଗା ଅଲଗା ଥିଲା। ପ୍ରଥମେ ଆକାଂକ୍ଷାର ସାହି ପଡ଼ିଲା। ସାହି ଆରମ୍ଭରୁ ଆକାଂକ୍ଷାର ଘର 100 ମିଟର ଦୂର ହେବ। ସେଥିପାଇଁ କମଳ ତାଙ୍କୁ
ଘରେ ଛାଡ଼ି ଆସିବା ପାଇଁ କହିଲା। କିନ୍ତୁ ଆକାଂକ୍ଷା କହିଲା, ଆମ ଘର ଏଇ ପାଖରେ, ତୁମେ ଯାଅ, ଘରେ ସମସ୍ତେ ତମ ଅପେକ୍ଷାରେ ଥିବେ। 3 ବର୍ଷ ହେଲା ଦେଖି ନାହାନ୍ତି ତୁମକୁ। ଭଗବାନଙ୍କ ଦୟାରୁ ମୁଁ ଦେଖିଦେଲି। ହଉ ତୁମେ ଯାଅ। କମଳ କିଛି ଭାବିବା ଆଗରୁ ଆଖି ବିଛୁଳାକି କୁଆଡ଼େ ଚାଲିଗଲା ଆକାଂକ୍ଷା। କମଳ କିଛି ବୁଝିପାରୁନଥାଏ। ଘରେ ପହଞ୍ଚି ଦେଖିଲା ସମୟ 8:45 ହୋଇଯାଇଥିଲା। କମଳର ଘର ଲୋକ ପୁଅକୁ ଦେଖି ବହୁତ ଖୁସି ହେଲେ। ରାତିରେ ଘରେ ସମସ୍ତେ ଶୋଇଲେ, କିନ୍ତୁ କମଳକୁ କାହିଁକି କେଜାଣି ନିଦ ହେଲାନି। ସେ ଖାଲି ଆକାଂକ୍ଷା କଥା ଭାବୁଥାଏ। ରାତି ପାହି ସକାଳ ହେଲା। ଏକମୁହାଁ ହୋଇ ଧାଇଁଲା ଆକାଂକ୍ଷା ସାହିର ତା ସାଙ୍ଗ ତରୁଣ ପାଖକୁ। ସେଠି ଯାଇ ଶୁଣିଲା ଆକାଂକ୍ଷା ଆଉ ଏ ଦୁନିଆରେ ନାହିଁ। 3 ବର୍ଷ ପୂର୍ବରୁ ଯେତେବେଳେ କମଳ ଘରେ ଝଗଡ଼ା କରି ଯିବା ପାଇଁ ବାହାରିଲା, ସେତେବେଳେ ଏହି କଥା ଆକାଂକ୍ଷା ଜାଣିପାରିଥିଲା ଓ କମଳକୁ ଅଟକାଇବା ପାଇଁ ଯାଇଥିଲା। ଏହି ସମୟରେ ଗୋଟିଏ ଟ୍ରକ୍ ଦେହରେ ଧକ୍କା ହୋଇ ଦୁର୍ଘଟଣା ହେଲା ଓ ଆକାଂକ୍ଷା ସେହି ଦିନ ହିଁ ଚାଲିଗଲା। ଏ କଥା ଶୁଣିବା ପରେ କମଳର ଆଖି ଲୋତକାପୂର୍ଣ୍ଣ ହୋଇଗଲା। ନଈ ବଢ଼ିରେ ଯେମିତି ହୁଡ଼ା ଭାଙ୍ଗିଯାଏ, ସେହିପରି ଲୁହ ମଧ୍ୟ ଆଖିର ହୁଡ଼ାକୁ ଭାଙ୍ଗି ଚାଲି ଆସିଲା ବାହାରକୁ। ଏବଂ ସେ ମନେ ମନେ ଭାବିଲା, ସତରେ କ'ଣ ପ୍ରେମ ଏତେ ମହତ୍ତ୍ୱ, ଯାହାକି ମୃତ୍ୟୁ ଲୋକକୁ ମଧ୍ୟ ଜୀବିତ କରି ରଖିପାରୁଛି ତା'ର ପ୍ରେମ ପାଇଁ। ଧନ୍ୟ ଧନ୍ୟ ସେଇ ପ୍ରେମ, ଆଉ ଧନ୍ୟ ସେଇ ପ୍ରେମ କରୁଥିବା ପ୍ରେମିକ ପ୍ରେମିକାମାନେ। ତ ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦୟାକରି କମେଣ୍ଟ କରି ଜଣାନ୍ତୁ। ନମସ୍କାର। ଆପଣଙ୍କ ଭୀମସେନ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ।